ନ କାନ୍ଦିକି ଟିକେ କଥାଟା କହିଲେ ମୁଁ ଶୁଣିପାରିବି। କ'ଣ ଆଜି କ'ଣ କି? ଆଜି କ'ଣ ଯେ ଝୁଲା ଝୁଲିବୁ? ଆଜି ଜାନୁଆରୀରେ କ'ଣ ଝୁଲା ଝୁଲନ୍ତି କି? ଆଜି କ'ଣ ତ ଜୁନରେ କ'ଣ ହେଇଥାଏ ଯେ ଝୁଲା ଝୁଲନ୍ତି? କ'ଣ? ଆରେ ଜୁନରେ କ'ଣ କୋଉ ଫେଷ୍ଟିଭାଲ ହେଇଥାଏ ଯେ ଝୁଲା ଝୁଲନ୍ତି? ଜଣା ନାହିଁ ତ କାହିଁ ଝୁଲିବୁ, ଥାଉ। ହଁ କହିଦେ ଯିବା। କହିଦେଲୁ ମୁଁ ଧନ, କାହିଁ ରାଗୁଛୁ ଲୋ? ସଜେଇଦେବି ନା ଚୁଟି ବାନ୍ଧିଦେବି, ଆଉ ଟିକେ ଲିପଷ୍ଟିକ୍ ଲଗେଇଦେବା ମୋ ଝିଅ ମୁହଁରେ ଲୋ। ଖୋଲନା କହ ଆଜି କ'ଣ କହ, କାନ୍ଦେନା। କାନ୍ଦିଲେ ସେଟା ସବୁ ଖରାପ ହେଇଯିବ। ଅଛି ମୋ ଝିଅ ସଜ ହେଇଛି ଟିକେ କହ ଆଜି କ'ଣ? ପ୍ରଥମାଷ୍ଟମୀ ରଜ ନା ଆଜି।